ଭାରତର ପ୍ରମୁଖ ନଦୀବନ୍ଧ ଯୋଜନା ସମ୍ପର୍କରେ ଆଲୋଚନା କରିବା। ତେବେ ଭାରତର ବୃହତ୍ତମ ନଦୀବନ୍ଧ ଯୋଜନା ତେହେରୀ ଡ୍ୟାମ୍, ଯାହାକି ଭାଗୀରଥୀ ନଦୀରେ ଅବସ୍ଥିତ, ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ତେହେରୀ ଡ୍ୟାମ୍ର ଦୈର୍ଘ୍ୟ ହେଉଛି 260 ମିଟର। ଏହା ଭାରତର ବୃହତ୍ତମ ନଦୀବନ୍ଧ ଯୋଜନା। ଦ୍ୱିତୀୟ ବୃହତ୍ତମ ନଦୀବନ୍ଧ ଯୋଜନା ହେଉଛି ଚମେରା ଡ୍ୟାମ୍, ଯାହାକି ହିମାଚଳ ପ୍ରଦେଶ ରାଜ୍ୟର ରଭି ନଦୀରେ ଅବସ୍ଥିତ, ଯାହାର ଦୈର୍ଘ୍ୟ ହେଉଛି 226 ମିଟର। ଭାରତର ତୃତୀୟ ବୃହତ୍ତମ ନଦୀବନ୍ଧ ଯୋଜନା ଭାକ୍ରା ନଗଲ ଯୋଜନା, ଯାହାକି ସତଲେଜ ନଦୀରେ ଅବସ୍ଥିତ। ଏହା ପଞ୍ଜାବ, ହରିୟାଣା, ରାଜସ୍ଥାନ ତିନୋଟି ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଭାକ୍ରା ନଗଲ ନଦୀବନ୍ଧ ଯୋଜନା, ଏହାର ଦୈର୍ଘ୍ୟ ହେଉଛି 225 ମିଟର। ନାଗାର୍ଜୁନ ସାଗର ନଦୀବନ୍ଧ ଯୋଜନା, ଏହା ଆନ୍ଧ୍ରପ୍ରଦେଶ ରାଜ୍ୟର କ୍ରିଷ୍ଣା ନଦୀରେ ଅବସ୍ଥିତ। ତୁଙ୍ଗଭଦ୍ରା ଯୋଜନା, ଯାହାକି ତୁଙ୍ଗଭଦ୍ରା ନଦୀରେ ଅବସ୍ଥିତ, ଏହା 2 ଗୋଟି ରାଜ୍ୟ ଆନ୍ଧ୍ର ଓ କର୍ଣ୍ଣାଟକରେ ଅବସ୍ଥିତ। ବେୟାସ ଯୋଜନା, ବେୟାସ ନଦୀରେ ଅବସ୍ଥିତ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏହି ତିନୋଟି ରାଜ୍ୟରେ ବେୟାସ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଅଛି। ହୀରାକୁଦ ନଦୀବନ୍ଧ ଯୋଜନା, ଯାହାକି ଓଡ଼ିଶାର ମହାନଦୀରେ ଅବସ୍ଥିତ। ଦାମୋଦର ଭ୍ୟାଲି ଯୋଜନା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଏହି 2ଟି ରାଜ୍ୟର ଦାମୋଦର ନଦୀରେ ଅବସ୍ଥିତ। ଚମ୍ବଲ ନଦୀବନ୍ଧ ଯୋଜନା, ରାଜସ୍ଥାନ ଓ ମଧ୍ୟପ୍ରଦେଶର ଚମ୍ବଲ ନଦୀରେ ଅବସ୍ଥିତ। ଗଣ୍ଡକ ଯୋଜନା, ଉତ୍ତରପ୍ରଦେଶ ଓ ବିହାର ରାଜ୍ୟର ଗଣ୍ଡକ ନଦୀରେ ଏହା ଅବସ୍ଥିତ। କୋଶି ଯୋଜନା, ବିହାର ଓ ନେପାଳ ଦେଶର କୋଶି ନଦୀରେ ଏହି କୋଶି ଯୋଜନା ଅବସ୍ଥିତ। ମାଳପ୍ରଭା ଯୋଜନା, କର୍ଣ୍ଣାଟକ ରାଜ୍ୟର ମାଳପ୍ରଭା ନଦୀରେ ମାଳପ୍ରଭା ନଦୀବନ୍ଧ ଯୋଜନା ଅବସ୍ଥିତ। ଫେରିୟାର ଯୋଜନା, କେରଳ ରାଜ୍ୟର ପେରିୟାର ନଦୀରେ ଅବସ୍ଥିତ। ପାରାମ୍ବିକୁଲମ ଆଲିୟାର ନଦୀବନ୍ଧ ଯୋଜନା, ତାମିଲନାଡୁ ଓ କେରଳ ରାଜ୍ୟର ଆଲିୟାର ନଦୀରେ ଅବସ୍ଥିତ। ରିହାଣ୍ଡ ଯୋଜନା, ରିହାଣ୍ଡ ନଦୀରେ ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତାୱା ଯୋଜନା, ମଧ୍ୟପ୍ରଦେଶ ରାଜ୍ୟର ତାୱା ନଦୀରେ ଅବସ୍ଥିତ। ସିଲେରୁ ନଦୀବନ୍ଧ ଯୋଜନା, ଆନ୍ଧ୍ରପ୍ରଦେଶର ସିଲେରୁ ନଦୀରେ ଅବସ୍ଥିତ।